ବାଲ୍ମୀକି ରାମାୟଣ ଆଦ୍ୟ କାଣ୍ଡ। ଶ୍ରୀରାମଙ୍କର ଶୁଣ ସାଧୁ ସୁଜନ, ଓହଲ୍ୟା ଉଦାର କରି କୌଶଲ୍ୟାନନ୍ଦନ। ଋଷିମାନଙ୍କ ସଙ୍ଗରେ ବାହାର ହୋଇଲେ, ଶୁଣ ନଦୀ ତୀରେ ପଥେ ସର୍ବେ ସ୍ନାନ କଲେ। ସ୍ନାନ ସାରି ଫଳମୂଳ ବକି କିଞ୍ଚିତରେ, ବାହାର ହୋଇଲେ ଯିବେ ମିଥିଳା ନଗରେ। ଖଣ୍ଡେ ଦୂର ଯାନ୍ତେ ଏକ ରାଜ୍ୟ ଯେ ପଡ଼ୋଇ, ତାକୁ ଦେଖି ରାମଚନ୍ଦ୍ର ଆନନ୍ଦିତ ହୋଇ ବିଶ୍ୱାମିତ୍ରକୁ ବୋଇଲେ, କୁହ ତପି ଶ୍ରେଷ୍ଠ, ଦୂରେ ଦେଖାଯାଉଅଛି ସେ କାହାର ରାଷ୍ଟ୍ର। ଋଷି ବୋଇଲେ, ଶୁଣ ଏ ଦଶରଥ ସୁତ, ବ୍ରହ୍ମାଙ୍କ ନନ୍ଦନ କୁଶ ନାମେ ନରନାଥ। ବୈଦର୍ଭୀ ଅଟଇ ତାଙ୍କ ପତ୍ନୀଙ୍କର ନାମ, ତାଙ୍କ ଗର୍ଭ ଚାରି ସୁତ ହୋଇଲେ ଜନମ। ଉପଯୁକ୍ତ ବେଳ ଯଉଁ ହେଲା ତାହାଙ୍କର, ଚାରି ଖଣ୍ଡ ରାଜ୍ୟ ତାଙ୍କୁ ଦେଲେ ନୃପବର। କୁଶାମ୍ବୀ ରାଜେ କୁଶାମ୍ବ, ମନୋଜ କୁଶ, ଧର୍ମାରଣ ମଧ୍ୟେ ବାସ ମୃତ ରଜସ। ବସୁ ନାମେ ଏକ ପୁତ୍ର ଅଟଇ ତାଙ୍କର, ଗିରିଭଦ୍ର ନାମେ ସେଉ ବସାଇଲେ ପୁର। ସେଇ ପୁର ଗୋଟି ଦେଖା ଯାଉଅଛି ଦୂରେ, ତା ନିକଟେ ବୋଇ ଯାଏ ଶୋଣ ନଦୀ ଧୀରେ। ମଗଧ ଦେଶ ମଧ୍ୟରେ ପଡ଼ିଛି ସେ ଯାଇ, ସେଠାରେ ମାଗଧ ନାମ ତାହାର ଅଟଏ। ପୁଣି ମନୋଜୟ ରାଜା କୁଶ ନରେଶ୍ୱର, ଘୃତାଚି ଅପସରେ ସଙ୍ଗେ କରିଲେ ବିହାର। ସତେ କନ୍ୟା ଜାତ ଇଲେ ଗର୍ଭୁଜେ ତାହାର, କାଳକ୍ରମେ ଯୁବାବସ୍ଥା ହେଲା କନ୍ୟାଙ୍କର। ନାନା ଅଳଙ୍କାରେ ସେଉ ହୋଇ ବିଭୂଷିତା, ବିହରନ୍ତି ବନ ମଧ୍ୟେ ନଥାଏ ଚିନ୍ତା। ଦିନେ ସେ କନ୍ୟାମାନଙ୍କୁ ଦେଖିଣ ମରୁତ, କାମ ବାଣେ ଅଙ୍ଗ ତାର ହେଲା ଜର୍ଜରିତ। ଯେଉଁଠାରେ କନ୍ୟାମାନେ ଥିଲେ ସେଇ ସ୍ଥାନ, ପ୍ରବେଶ ହୋଇଲା ମନେ ବହିନ ପବନ। ମୂର୍ତ୍ତିମୟ ଶରୀର ସେ ଧରି ଆନନ୍ଦରେ, ମିଲି କନ୍ୟାଙ୍କ ପାଶରେ ବୋଇଲା ସଧୀରେ। ଶୁଣ ଏ କନ୍ୟାଗଣ ମୋହର ବଚନ, ମୋତେ ବିବାହ ସର୍ବେ ରହିବ ସୁଖେନ। ଦେବତା ହୋଇନ ଭୋଗ ବୁଝିବ ସ୍ୱର୍ଗ ପରେ, ସଦା କାଳେ ଯୁବାବସ୍ଥା ଥିବ ତୁମ୍ଭଠାରେ। ମୋ ନାମ ମରୁତ ମୁଇଁ ମହାବଳଦାନ, ବିବାହ ହୋଇ ମୋତେ ସର୍ବଚାଳ ମୋ ଭୁବନ। ଶୁଣି କନ୍ୟାମାନେ ଚାହିଁ ପବନ ବଦନ, ଇଙ୍ଗିତ କରି ନ ଦେଲେ ବହୁ ଅପମାନ। ଚାଟୁ ବଚନେ ତାହାଙ୍କୁ କଳେ ନାହିଁ, ବୋଇଲେ ଆମ୍ଭଙ୍କୁ କିମ୍ପା ଶିଖାଇଲ ତୋଏ। ଜାଣୁନା କି ଆମ୍ଭ ପିତା କୁଶ ନାମ ରାଜା, ତାଙ୍କ ଆଗେ କହି ତୋର ବୁଝି ଦେବୁ ମଜା। କନ୍ୟା ନିରାଶ ବାଣୀ ଶୁଣି ନ ସମୀର, ପ୍ରତିଶୋଧ ନେବା ଲାଗି ହୋଇଲା ତତ୍ପର। ସକଳ କନ୍ୟାଗଣଙ୍କ ଦେହରେ ପଶିଣ, ବିକଳାଙ୍ଗ କଳା ତାଙ୍କୁ କୁବୁଝେ କରେଣ। ଚାହିଁ ଚାହିଁ ହୋଇ କନ୍ୟା ଲଜ୍ଜିତା ହୋଇଲେ, ପିତାଙ୍କ ଆଗରେ ଆସି ସମସ୍ତ କହିଲେ। ଝିଅମାନଙ୍କ ରୂପ ଦେଖି ଦଣ୍ଡଧର, ଭଳ କରିବା ନିମନ୍ତେ କରିଲେ ବିଚାର। ବ୍ରହ୍ମଦତ୍ତ ନରପତି ପାଶେ ସେଉ ଯାଇ, କନ୍ୟାଙ୍କର ବିବାହ ଲାଗି କହିଲେ କତଏ।